ବାଲେଶ୍ୱର ଜିଲ୍ଲାରେ ଚାଲିଛି ବେଆଇନ କରତକଳ। ମାଲାମାଲ ହେଉଛନ୍ତି ବନ ବିଭାଗର ଅଫିସର ଓ କାଠମାଫିଆ। ଦେଖନ୍ତୁ, ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକର ଅନନ୍ତପୁରଠାରେ ଚାଲିଥିବା ଏହି କରତକଳକୁ ଖୋଲାଖୋଲି ଭାବେ ଦିନ ଦ୍ୱିପ୍ରହରରେ ବଡ଼ ବଡ଼ କାଠକଟା ଚାଲିଛି। ବହୁ ଲୋକ ନିଯୁକ୍ତି ହୋଇଛନ୍ତି, ହେଲେ ବନ ବିଭାଗ ମୋଟା ଅଙ୍କର ମାଲ ନେଇ ଆଖି ବୁଜି ଦେଇଛି। କେବଳ ଏହା ଗୋଟିଏ ନୁହେଁ, ସଙ୍କେତ ଟିଭିର ଅନୁସନ୍ଧାନ ଅନୁସାରେ ଜଳେଶ୍ୱରଠାରୁ ଆରମ୍ଭ କରି ନୀଳଗିରି ପର୍ଯ୍ୟନ୍ତ ବାଲେଶ୍ୱର ଜିଲ୍ଲାରେ ଚାଲିଛି 70ଟି ବେଆଇନ କରତକଳ। ଆଶ୍ଚର୍ଯ୍ୟ ଲାଗିଲେ ବି ସତ, ଏହି କରତକଳରୁ କେବଳ ବାଲେଶ୍ୱର ବନ ବିଭାଗ ନୁହେଁ, ବରଂ ମୟୂରଭଞ୍ଜ ଜିଲ୍ଲାର ବେତନଟି ଓ ଡୁକୁରା ରେଞ୍ଜର କର୍ମଚାରୀମାନେ ମଧ୍ୟ ମୋଟା ଅଙ୍କର ଅର୍ଥ ନେଇ ମାଲାମାଲ ହେଉଛନ୍ତି। ବିଶେଷ କରି ଜିଲ୍ଲାର ନୀଳଗିରି, ରେମୁଣା, ବସ୍ତା, ଜଳେଶ୍ୱର, ରାସଗୋବିନ୍ଦପୁର ଓ ବେତନଟି ଅଞ୍ଚଳରେ ବହୁ ଜଙ୍ଗଲ ଥିବାରୁ କାଠମାଫିଆମାନେ ବେଶ୍ ସକ୍ରିୟ ଅଛନ୍ତି। ସେମାନେ ବନ ବିଭାଗର କର୍ମଚାରୀଙ୍କ ସଲାସୁତୁରାରେ ଗୋଟିଏ ପରେ ଗୋଟିଏ କରତକଳ ଖୋଲି ଚାଲିଛନ୍ତି। ଯେଉଁଠି ବଟି ଆସିଲା ତ କରତକଳ ଚାଲିଲା, ନହେଲେ ଚଢ଼ାଉ କରାଯାଉଛି, ଗଣମାଧ୍ୟମକୁ ଡାକି ପ୍ରଚାର ମଧ୍ୟ କରାଯାଉଛି। ତେବେ ଜଙ୍ଗଲର ସୁରକ୍ଷା ପାଇଁ ସରକାର ଯେଉଁ ବନ ବିଭାଗକୁ ଦାୟିତ୍ୱ ଦେଇଛନ୍ତି, ସେହି ବନ ବିଭାଗରେ ଥିବା ଦୁର୍ନୀତିଗ୍ରସ୍ତ ଅଫିସର ଓ କର୍ମଚାରୀଙ୍କ ଯୋଗୁଁ ଏବେ ବାଲେଶ୍ୱର ଜିଲ୍ଲାରେ ଓ ମୟୂରଭଞ୍ଜ ଜିଲ୍ଲାର ବେତନଟି ଓ ରାସଗୋବିନ୍ଦପୁର ଅଞ୍ଚଳରେ ଥିବା ଜଙ୍ଗଲ ସବୁ ପଦା ହେବାକୁ ବସିଛି। ସବସ୍କ୍ରାଇବ୍ କରନ୍ତୁ ସଙ୍କେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।